ଦେଖନ୍ତୁ, ଆମର ସଂସ୍କୃତି, ଐତିହ୍ୟ, ପରମ୍ପରାର ଉତ୍ସ ହେଉଛି ଏଇ ରାମନବମୀ ମହୋତ୍ସବ। ଆମର ଏଇ ରାମନବମୀ ମହୋତ୍ସବ ଯେତେବେଳେ ଆସିଯାଏ, ପାଖେଇ ଆସେ, ସେଇ ସମୟରେ ଭଦ୍ରକର ଆବାଳ ବୃଦ୍ଧ ବନିତା ସମସ୍ତେ ପୁରା ଏକ ଲୟରେ, ଏକ ଚିତ୍ତରେ ରାମନବମୀ ପାଳନ କରିବା ପାଇଁ ଲାଗି ପଡ଼ିଥାନ୍ତି। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ ଏ ରାମନବମୀ ମହୋତ୍ସବକୁ ପାଳନ କରିବା ପାଇଁ। ପ୍ରଥମେ 12 ତାରିଖରେ ଆମର ହେଲା ମାତୃଭୂମି ପାଇଁ ଗଡ଼ ଦୌଡ଼। ତାପରେ ଗତ 22 ତାରିଖରେ ହେଲା ହିନ୍ଦୁ ନବବର୍ଷ ପାଳନ, ଗୋ ପୂଜନ, ସାଧୁସନ୍ଥ ପୂଜନ ଏବଂ ଆଜି ଛୋଟ ଛୋଟ କୁନି କୁନି ବାଲ ବଜରଙ୍ଗୀ ମାନଙ୍କୁ ନେଇକି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା। ଏଟା ଗତ ବିଗତ 5 ବର୍ଷ ଧରି ପାଳନ କରି ଆସିଛୁ। ଏଥର ବି ଆମେ ପାଳନ କଲୁ। ଏଥିରେ ଦେଖନ୍ତୁ, ଶିଶୁ ହେଉଛନ୍ତି ରାଷ୍ଟ୍ରର ଏକ ଅମୂଲ୍ୟ ସମ୍ପଦ। ରାଷ୍ଟ୍ର ଏକତା, ଅଖଣ୍ଡତା ବଜାୟ ରଖିବା ପାଇଁ ଶିଶୁମାନେ ଏକତ୍ରିତ ହୋଇଛନ୍ତି ଏବଂ ଏଇ ବଜରଙ୍ଗୀ ଯେମିତି ରାମ ରାଜ୍ୟ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ, ଏଇ ବାଲ ବଜରଙ୍ଗୀ ମାନେ ରାମ ରାଜ୍ୟ ପାଳନ କରିବେ, ହିନ୍ଦୁତ୍ୱର ନାରା ନେଇ ଚାଲିବେ, ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବେ। ସେମାନଙ୍କର ଏକ ଲକ୍ଷ୍ୟ, ଏକ ଚିତ୍ତରେ ସେମାନେ ଆସିଛନ୍ତି, କେବଳ ଏଇ ଭାରତକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବେ।